ତ ଆପଣ ତ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ପୂର୍ବରୁ ପୀୟୁଷ ଭାଇଙ୍କର ଦମଦାର ଅଭିନୟ ଫଳରେ ସେ ବୋତଲ ମାଡ଼ରେ ସାମ୍ନା କରିଥିଲେ। ତ ସେଭଳିଆ ସିଚୁଏସନ ଆପଣଙ୍କୁ କେବେ ସାମ୍ନା କରିବାକୁ ପଡିଛି? ହଁ, ଦୀର୍ଘ 2 ବର୍ଷ ହେଲା ଗୋଟେ ନାଟକ ହେଇଥିଲା ଆମର ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ, ଯୋଉଥିରେ କି ପୀୟୁଷ ଅଭିନୟ କରିଥିଲେ। ଏ ମଝିରେ ଯେତେବେଳେ ମତେ ଆମର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତନାରାୟଣ ଧଳ ମତେ ରଖିଲେ ଏ ବର୍ଷ, ସିଏ ମତେ କହିଲେ ଯେ ତମକୁ ଏଇ ନାଟକଟା ଟିକେ କରିବାକୁ ପଡିବ। ମୁଁ କହିଲି, ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କେବେ ପ୍ରକ୍ସି ନାଟକ କେବେ କରିନି, 5 ବର୍ଷ କ୍ୟାରିୟର ଭିତରେ ପ୍ରକ୍ସି ନାଟକ କରିନି ନା, କିନ୍ତୁ ଯାହା ବି ହେଲେ ମୁଁ ତମକୁ ଏତିକି ରିକ୍ୱେଷ୍ଟ, ନାଟକ ଟିକେ କରିବାକୁ ପଡିବ, କାରଣ ଏଇ ନାଟକ ଟିକେ ବହୁତ ଭାଇରାଲ ନାଟକ, ଲୋକମାନେ ଚାହୁଁଛନ୍ତି, କମିଟି ମାନେ କମିଟି ବାଲାଙ୍କର ଆଉ ଇଚ୍ଛା ଯେ ଏଇ ନାଟକଟା ହବା ନିହାତି ଦରକାର, ତ ସେଇ ନାଟକଟା ଟିକେ କରିବା ଦରକାର। ମୁଁ କହିଲି, ଆଜ୍ଞା, ମୁଁ ପାରିବିନି ଏତେ ଇଏ ନାଟକ। ନା, ନାଇଁ, ଚେଷ୍ଟା କରିବା। ତ ମୋ ନିର୍ଦ୍ଦେଶକ ଯିଏ, ରାଇଟର ଡିରେକ୍ଟର ପ୍ରଦୀପ ସାର୍, ସେ ବି ମୋତେ କହିଲେ କରିବା ପାଇଁ। ମୁଁ କହିଲି, ହଉ, ଠିକ୍ ଅଛି, କରିବି। ନାଟକଟି କରିବା ଭିତରେ ବହୁତ ସମାଲୋଚନାର ଶିକାର ହେଇଛି। ଲୋକମାନେ କହିଛନ୍ତି ଏମିତି ହଉଛି, ସେମିତି ହଉଛି, ଇଏ ଏମିତି କରୁଥିଲା, ସେମିତି କରୁଥିଲା। ତ କମ୍ପାରିଜନ କରୁଛନ୍ତି। କିଏ କହୁଛନ୍ତି, ନାଇଁ ନା, ପୀୟୁଷ ସେମିତି କରୁଥିଲା ଆଉ ଇଏ ଅର୍ଜୁନ ପାରୁନି, ନା ନା ନା, ଇଏ ଅର୍ଜୁନ ବହୁତ ଭଲ କରୁଛି, ତାଠୁ ଇଏ ଭଲ। ଏତିକି ଖାଲି କହିବି, ପୀୟୁଷ ବହୁତ ବଢିଆ ଆର୍ଟିଷ୍ଟ, କାରଣ ଦୀର୍ଘ 2 ବର୍ଷ ଧରି ଲୋକମାନଙ୍କ ମନ ଭିତରେ ଗୋଟେ ନାଟକକୁ ନେଇ ଘର କରିବା ବହୁତ କଷ୍ଟକର ପାଠ, କାଠିକର ପାଠ। ତ ସେ ନିଶ୍ଚିତ ଭାବରେ 100% ଦେଇଛନ୍ତି, ନାଟକରେ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଭଲ ଆର୍ଟିଷ୍ଟ ନ ହେଇଥିଲେ ସେ କେବେ ବି ଏତେ ନାଟକଟାକୁ ଜଷ୍ଟିସ୍ ଦେଇନଥାନ୍ତେ। ସୁନ୍ଦର ଭାବରେ ସେ ତାଙ୍କ ଶୈଳୀରେ କରିଛନ୍ତି, ମୁଁ ମୋ ଶୈଳୀରେ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଜାଣିନି କେତେ ଦୂର ଆଦୃତ ହେଇଛି କି ପ୍ରଶଂସା ପାଇଛି, ସେଟା ଜାଣିନି। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବି, ଏଇ ଯୋଉ କମ୍ପାରିଜନ ଗୁଡ଼ା ଭଲ ନୁହଁ, କାହିଁକି ନା ଏହା ଦ୍ୱାରା କଣ ଏଇ କଳାକାର ଆଉ କଳାକାର ଭିତରେ ଗୋଟେ ଡିଫରେନ୍ସିଏଟ୍ ହଉଛି। ଯଦି ସେ ଭଲ ନ କରିଥାନ୍ତେ, 2 ବର୍ଷ ଧରି ଲୋକମାନଙ୍କ ଭିତରେ ପହଞ୍ଚି ନଥାନ୍ତେ। ଯୋଉ ଆପଣ କହିଲେ ବୋତଲ ମାଡ଼, ଚେୟାର ମାଡ଼ ଯୋଉ ଖାଇବା, ସିଏ ଯେତେବେଳେ କଳାକାରଟି ସେଇ ଜାଗାରେ ପହଞ୍ଚିଯାଏ, ଲୋକମାନଙ୍କ ଭିତରେ ଯେତେବେଳେ ଆକ୍ରୋଶ ଭାବ ଆସେ, ରାଗ ଭାବ ଆସେ, ତାହେଲେ ସେତେବେଳେ ସେ ଲୋକମାନେ ଉତ୍କ୍ଷିପ୍ତ ହେଇ ରାଗିକି ମାରନ୍ତି। ମୁଁ ମଧ୍ୟ ଖାଇଛି। ମୁଁ ବି ପାଖାପାଖି ପାଞ୍ଚ ଛଅଟା ଷ୍ଟେଜରେ ମାଡ଼ ଖାଇଛି। ମୁଁ ଜାଣିନି କିଏ କ'ଣ କେମିତି ମାଡ଼ ଖାଇଛି। ମାନେ ନା, ସେ ନାଟକ କରୁଥିବା ସମୟରେ ମାନେ ଛୋଟ ଛୋଟ ପାଣି ବୋତଲ, ପୁରା ଫୁଲ ବୋତଲ ତୁ ପିଠିକି ନା ମାନେ ଫୋପାଡ଼ିଲେ ଲକ୍ଷ୍ୟ କରି ଯେ ପିଠି ପୁରା ସିଧା ହେଇଯିବ। ସେ ନାଟକ କରିବା ତମେ ବାଡ଼େଇବ କ'ଣ, ନିଜେ ମାଡ଼ ଖାଇଯିବ। 2 ଥର ଖଣ୍ଡେ ଚପଲ ମାଡ଼ ଖାଇଲାଣି। ଚପଲ ଆସିକି ଏଠି ଠୋକିନି ମୁହଁରେ ଏଇଠି ବାଜିଛି, ବୋତଲ ଖାଇଛି। ସ୍ତ୍ରୀ ଲୋକମାନେ ଚେୟାର ଫୋପାଡ଼ି ଦେଇଛନ୍ତି। ସ୍ତ୍ରୀ ଲୋକମାନେ ମୋ ଉପରକୁ ଚେୟାର ଫୋପାଡ଼ି ଦେଇଛନ୍ତି। ପୁରୁଷମାନେ ତ ଫୋପାଡ଼ୁଥିଲେ ମୁଁ ଜାଣିଛି, କିନ୍ତୁ ମୁଁ ନାଟକ କରିବା ଭିତରେ ବହୁତ ସ୍ତ୍ରୀ ଲୋକମାନେ ଚେୟାର ଫୋପାଡ଼ି ବାଡ଼େଇଛନ୍ତି ମତେ। ତ ସେଇଟା ଗୋଟେ ମୋ ପାଇଁ ଆଚିଭମେଣ୍ଟ ଯେ ସ୍ତ୍ରୀ ଲୋକମାନଙ୍କ ଭିତରେ ବି ସେ ରାଗ ଅଛି। ପୁରୁଷମାନେ ତ ପଟାସଙ୍ଗେ ରାଗିଯିବେ, ହଁ, ଏ ମା ବାଡ଼ୁଛି। ପୁରୁଷମାନେ ଭାଇରାଲ ହେଇଥିଲା, ଖାଲି ପୁଅ ପିଲା ବାଡ଼ଉଛନ୍ତି, ୟଙ୍ଗ ଟୋକା ବାଡ଼ଉଛନ୍ତି। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଗୋଟେ ଉତ୍କ୍ଷିପ୍ତ ହେଇକି ଚେୟାର ଫୋପାଡ଼ି ବାଡ଼େଇବା, ଚପଲରେ ଆସି ବାଡ଼େଇବା, ଷ୍ଟେଜ ଉପରୁ ଚଢି ଯାଇକି ନାଟକ ବନ୍ଦ କରିବା ପାଇଁ କହିବା, ଏଇଟା ହଉଛି ବହୁତ ବଡ଼ କଥା। ଏଇ ଜିନିଷ ବି ହେଇଛି। ଗୋଟେ ଜାଗାରେ ଲୋକ ଷ୍ଟେଜ ଉପରୁ ଚଢି ଆସିକିରି କହିଛନ୍ତି, ନାଟକ ବନ୍ଦ କର, ଏ ହେଇପାରିବ, ସେ କ'ଣ ଏମିତି କରୁଛି। ତମେ ବୁଝାବୁଝି କରି ପୁଣି ପଛକୁ ଫେରିଲା, ପୁଣି ନାଟକ ଚାଲିଲା। ଲୋକ ମୋ ଉପରକୁ ବୋତଲ ମାଡ଼ କରିଛନ୍ତି, ଚପଲ ବି ଫୋପାଡ଼ି ଦେଇଛନ୍ତି। ଲୋକ ଆସିକି ଯିବା ଭିତରେ ରାସ୍ତାରେ ଆସିକି ଠିଆ ହେଇକିରି ଅଟକେଇକି ବି ଶୋଧି ଦେଇଛନ୍ତି। ସେ ଆମର ପ୍ୟାସେଜ ଜୋରରେ ମାନେ ଇଏ ରୋଡରେ ଲୋକ, ସ୍ତ୍ରୀ ଲୋକମାନେ ଚେୟାର ବି ଉପରୁ ମାଡ଼ କରିଛନ୍ତି, ମାଡ଼ ବି ବାଜିଛି ଦେହରେ। ତେଣୁ ଖୁସି ଲାଗେ। ସେଇଭଳିଆ ବହୁତ ପ୍ରକାର ଅଭିଜ୍ଞତା ହେଇଛି। ସେ ନାଟକଟା ସ୍ୱତନ୍ତ୍ରତା। ସେ ନାଟକଟା ଯଦି ପ୍ରକୃତ ଜଣେ କଳାକାର ଭଲସେ କରିବ, ଭଲସେ ଅଭିନୟ କରିବ, ସେ ପୀୟୁଷ ହଉ କି ସେ ଅଶ୍ୱିନୀ ହଉ କି ଆଉ ଯୋଉ କଳାକାର, ଯଦି ପ୍ରକୃତରେ କଳାକାର ସେ ନାଟକକୁ ମନ ଭିତରେ ଭର୍ତ୍ତି କରି ସେ ଚରିତ୍ରକୁ ଠିକ ଭାବରେ ନିଭେଇ ପାରିବ, ତ ସିଏ ବି ବୋତଲ ମାଡ଼ ଖାଇବ, ଚପଲ ମାଡ଼ ଖାଇବ, ଚେୟାର ମାଡ଼ ଖାଇବ। ସିଏ ଖାଲି ପୀୟୁଷ ଖାଇବନି କି ଖାଲି ଅଶ୍ୱିନ ଖାଇବନି। ଯିଏ ସେ ଚରିତ୍ରଟି କରିବ, ଯିଏ ସେ ଚରିତ୍ରଟିକୁ ମାନେ ନିଖୁଣ ଭାବରେ ନିଭେଇ ପାରିବ, ସେ ମାଡ଼ ଖାଇବ।